ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ତ୍ରିବେଣୀରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଉଟିଆ ଶାଗର ରେସିପି ନେଇ ଆସିଛି, ଯାହା ବନେଇବା ପାଇଁ ବହୁତ କମ୍ ସମୟ ଲାଗେ କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଏବେ ଜାଣିନେବା ଶାଗ ଭଜାଟି କିପରି ତିଆରି ହେଉଛି। ଏଠି ମୁଁ ଗୋଟେ ବିଡ଼ା ଶାଗ ନେଇଛି, ତା'ର ମୂଳ ସାଇଡ଼ରୁ ଆଗ କାଟି ବାହାର କରିଦେଉଛି, କାହିଁକି ନା ସେଇଥିରେ ବହୁତ ମାଟି ଲାଗିଥାଏ। ସେଇଟା କାଢ଼ିଦେଲେ ଶାଗରେ ବେଶୀ ବାଲି କି ମାଟି ବାହାରେନି, ଶାଗ ସଫା କରିବା ପାଇଁ ସୁବିଧା ହୋଇଥାଏ। ଦେଖନ୍ତୁ, ମୁଁ ଏଇଠି ଶାଗର ପତଳା ପତଳା ଦଣ୍ଠିକୁ ଭାଙ୍ଗି ପକାଉଛି, ମୋଟା ଦଣ୍ଠିକୁ ମୁଁ କାଢ଼ି ଦେଇଛି, କାହିଁକିନା ମୋଟା ଦଣ୍ଠି ଗୁଡ଼ା ଭଲ ଭାବରେ ସିଝେନି। ଦେଖନ୍ତୁ, ଏଇଠି ମୁଁ ଶାଗ ପୁରା ସଫା କରିସାରିଛି। ଏବେ ଚାଲନ୍ତୁ ଧୋଇବା ଶାଗକୁ। ଆପଣମାନଙ୍କୁ ଆଜିର ଏଇ ରେସିପି ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରଥମ ଥର ଧୋଇଛି, ଶାଗରୁ କେତେ ବାଲି ବାହାରିଛି ଏଇଠି ଦେଖନ୍ତୁ ଆପଣମାନେ। ଏଠି ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି ଶାଗକୁ। ଶାଗରୁ ଏଠି ବାଲି ବାହାରିବା ବନ୍ଦ ହେଇଯାଇଛି, ଶାଗଟି ଭଲ ଭାବରେ ଧୋଇ ହେଇଯାଇଛି। ଚାଲନ୍ତୁ ଶାଗକୁ ଏବେ କାଟିବା। ଏଠି ମୁଁ ଛୋଟ ଛୋଟ କରି ଶାଗକୁ କାଟି ନେଉଛି। ଏଭଳି କାଟିକି ଭାଜିଲେ ଭଲ ଭାବରେ ଶାଗଟି ସିଝିଥାଏ। ଏଠି ଶାଗ ସବୁ ମୁଁ କାଟି ସାରିଲିଣି। ଗ୍ୟାସ୍ରେ ଗୋଟେ କରେଇ ବସେଇଛି। କରେଇରେ ବିନା ତେଲ ଦେଇ ମୁଁ ଶାଗକୁ ଏବେ ପ୍ରଥମେ ଭାଜିବି। ଏଠି ମୁଁ ଶାଗରେ ଲୁଣ ଦେଇନି, କାରଣ ଶାଗରୁ ବହୁତ ପାଣି ବାହାରିଥାଏ। ତାପରେ ଶାଗର କ୍ୱାଣ୍ଟିଟି ଆମେ ଯେତେ ନେଇଛୁ ତାଠୁ ବହୁତ କମ୍ ହେଇଯାଇଥାଏ। ତ ତାପରେ ଆମେ ଲୁଣ ଦେଲେ ଆମେ ଲୁଣର ମାପ ଠିକ୍ ଭାବରେ ଜାଣିପାରିବା। ଏଠି ଦେଖନ୍ତୁ, ଶାଗରୁ ପାଣି ବାହାରିଛି, ଶାଗର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି। ଏବେ ମୁଁ ତାକୁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ କରେଇରେ ହିଁ ମୁଁ ସୋରିଷ ତେଲ ଦେଇଛି ଆଉ କିଛିଟା ବଢ଼ି ନେଇଛି। ବଢ଼ିକୁ ଏବେ ଭାଜି ନେବା ଟିକେ ତାକୁ। ଏବେ ଟିକେ ଲୁଣ ମୁଁ ତା ଉପରେ ଦେଇଛି, କାହିଁକିନା ବଢ଼ିରେ ଲୁଣ ନ ମାନେ ଶାଗ ସହିତ ଲୁଣଟା ଜଣା ପଡ଼ିବନି, ମିଶିବନି, ସେଇଥିପାଇଁ ବଢ଼ି ଉପରେ ଟିକେ ଲୁଣ ମୁଁ ଛିଞ୍ଚି ଦେଇଛି। ଏବେ ସେଇ କରେଇରେ ହିଁ ସୋରିଷ ତେଲ ଦେଇ ଶାଗଟିକୁ ସୋରିଷ ତେଲରେ ଭାଜିଲେ ବହୁତ ଭଲ ଲାଗେ। ଏବେ ସୋରିଷ ଦେବେ ଆଉ ମୁଁ ଗୋଟେ ପିଆଜ ନେଇଛି, ରସୁଣ 7ରୁ 8 କୋଳ ତାକୁ ଛେଚି ନେଇଛି, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ମୁଁ ନେଇଛି। ମୁଁ ଏଠି 2 ପ୍ରକାର ଲଙ୍କା ନେଇଛି, କାରଣ କଞ୍ଚା ଲଙ୍କାର ଟେଷ୍ଟ ଅଲଗା ଆସେ, ତା'ର ବାସ୍ନା ଅଲଗା ଆସେ, ଆଉ ଶୁଖିଲା ଲଙ୍କାର ବାସ୍ନା ଅଲଗା ଅଛି। ଯେତେବେଳେ 2ଟା ଲଙ୍କାର ବାସ୍ନା ମିଶିଯିବ, ସେତେବେଳେ ଶାଗର ଟେଷ୍ଟ ଆଉ ଶାଗର ବାସ୍ନା ବହୁତ ଭଲ ଆସିବ। ଆଉ ଏଠି ପିଆଜ ରସୁଣକୁ ବେଶୀ ଫ୍ରାଏ କରିବେନି, ଡିପ୍ ଫ୍ରାଏ କରିବେନି, ଜଷ୍ଟ ହାଲକା ହାଲକା ଫ୍ରାଏ ହେଇଥିବ। ତାପରେ ଶାଗକୁ ଆଡ଼୍ କରିନେବେ। ଏଠି ଦେଖନ୍ତୁ, ମୁଁ ଶାଗ ଆଡ଼୍ କଲି, ପିଆଜକୁ ବେଶୀ ଫ୍ରାଏ କରିନି। ଏଠି ମୁଁ ଶାଗରେ ଲୁଣ ଦେଇଛି। ତାପରେ ଭାଜି ରଖିଥିବା ବଢ଼ିକୁ ଦେଇ ଦେଇଛି। ତାପରେ ତାକୁ ଟିକେ ଫ୍ରାଏ କରି, ତାପରେ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ ଶାଗକୁ, ଅଳ୍ପ ସମୟ ହିଁ ଫ୍ରାଏ କରିବେ। ଏଠି ଦେଖନ୍ତୁ, ଶାଗ ପୁରା ହେଇ ଆସିଲାଣି। ଏଇଭଳିଆ ଶାଗ ଭଜାକୁ ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।